फैमिली विलेज कुकिंग रे आपण मानक स्वागत करूची आ गुटे नुआ रेसिपी रे कुकुड़ा गुड़ गिल्टी चोरा। कुकुड़ा गोड़ गुड़ी को भल भाव में काटिदवा। ଏବେ ଚୋରା ଆଉ गिल्टी गुड़ी को भल भाव में काटिदवा। एबे मसला बाछि दवा।
କାଟିଦେବା। ବଟା ମସଲା ଗୁଡ଼ିକୁ ହେମଦସ୍ତାରେ ବି କୁଟିଦେବା। ଚୁଲିରେ ନିଆଁ ଲଗେଇବା। ଏବେ କଢ଼େଇ ବସେଇଦେବା। ସୋରିଷ ତେଲ ପକେଇବା। ଅଳ୍ପ ଚିନି ଆଉ ଅଳ୍ପ ଲୁଣ ପକେଇବା। ପିଆଜଟା ପକେଇଦେବା। ପିଆଜ କଲର୍ ଆସିଲା ପରେ ଗୋଟା ମସଲାଟା ପକେଇଦେବା। ଗୁଣ୍ଡଟା ପକେଇଦେବା। ମସଲାଟା ପକେଇଦେବା। ତାପରେ ହଳଦୀ ଗୁଣ୍ଡଟା ପକେଇଦେବା। ଚିକେନ ମସଲା ପକେଇଦେବା। ଅଳ୍ପ ପାଣି ଦେଇ ମସଲାଟାକୁ ଫୁଟେଇଦେବା। ଥିବା ମସଲାଟା ଭଲ ଭାବରେ କଷା ହେଇଗଲାଣି। ଏବେ କୁକୁଡ଼ା ଗୁଡ଼, ଚରା, ଗିଲଟି ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଭଲ ଭାବରେ ଘାଣ୍ଟିକି ଢାଙ୍କୁଣା ମାରିଦେବା। ଦେଖିପାରୁଥିବେ ଏବେ ଭଲ ଭାବରେ କଷା ହେଇଗଲାଣି। ଅଳ୍ପ ପାଣି ଦେଇକି ଫୁଟେଇଦେବା ଟିକେ।
ଦେଖିପାରୁଥିବେ ଏବେ ତରକାରୀଟା ଭଲ ଭାବରେ ହେଇଗଲାଣି। ଏବେ ଓହ୍ଲେଇଦେବା। ଚାଲନ୍ତୁ ଏବେ ଖାଇକି ଟେଷ୍ଟ କରିବା କେମିତି ହେଇଛି। ଆପଣମାନଙ୍କ ଘରେ କେବେ ଏମିତି ରେସିପି ହେଇଛି କି? ହେଇଛି ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କୋଉ ମାନେ ଖାଇଛନ୍ତି? ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ। ବାଏ ବାଏ ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।